ଆଜି ଆମେ ବନେଇବା ମୁଗ ଡାଲି ଖେଚୁଡ଼ି, ଯାହାକି ଓଡ଼ିଶାର ଘରେ ଘରେ ପରିଚିତ ଏକ ପାରମ୍ପରିକ ଷ୍ଟାଇଲରେ। ଏଇଠି ମୁଁ କିଛି ଚାଉଳ ନେଇଯାଇଛି, ପ୍ରାୟତଃ 400 ଗ୍ରାମ ଚାଉଳ, ଆଉ ଏଇଠି ମୁଗ ଡାଲିକୁ ମଧ୍ୟ ନେଇଯାଇଛି 100 ଗ୍ରାମ ମୁଗ ଡାଲି। ଆକୁ ମୁଁ ଭଲ ଭାବରେ ଭାଜିକି ଏଠି ରଖିନେଇଛି। ଏଠି କିଛି କାଜୁ କିସମିସକୁ ମଧ୍ୟ ନେଇଯାଇଛି, ଆଉ କିଛି ଗୋଟା ଗରମ ମସଲାକୁ ଏଠି ୟୁଜ୍ କରିଛି। ଏଠି ପ୍ରାୟତଃ ଗୁଆ ଘିଅ ମୁଁ 5 ଚାମଚ ନେଇଛି, ଆଉ ଏଠି ଗୁଆ ଘିଅ ଗରମ ହେଲା ପରେ ଆମେ କିଛି ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟି ହେଲା ପରେ ରଖିଥିବା ଗୋଟା ଗରମ ମସଲାକୁ ଏଠି ପକାଇ ନେବା। ଏହା ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ରଖିଥିବା କାଜୁ କିସମିସକୁ ନେଇଯିବା, ଏହାକୁ ମଧ୍ୟ ଆମେ ହାଲକା ଭାଜି ନେବା। ଏହା ଭଲସେ ଭାଜି ହୋଇଗଲାଣି, ତ ଏଥିରେ ଆମେ ପାଣି ନେଇଯିବା। ଆବଶ୍ୟକ ଅନୁସାରେ ପାଣି ନେବେ ଆପଣଙ୍କ ଚାଉଳ ଆଉ ମୁଗ ଡାଲିର କ୍ୱାଣ୍ଟିଟିକୁ ଦେଖିକି। ତାପରେ ଏଥିରେ କିଛି ଆମେ ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା, ଆଉ ଏଠି ମୁଁ ଲୁଣ ସିନ୍ଧ ଲୁଣ ୟୁଜ୍ କରିଛି, ଯାହାକି ପୂଜାପୂଜିରେ ଆମର ବ୍ୟବହାର କରାଯାଏ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ନେଇପାରିବେ, ମୁଁ ଏଠି ପ୍ରାୟତଃ ଗୋଟେ ବାଉଲ୍ ଚିନି ନେଇଯାଇଛି। ଧୋଇକି ରଖିଥିବା ଚାଉଳକୁ ବର୍ତ୍ତମାନ ପକାଇ ନେବା, ଆଉ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏହାକୁ 5-10 ମିନିଟ୍ ବସାଇଲା ପରେ ଏଥିରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ପକାଇ ନେବା, ଯାଇକି ମୁଗ ଡାଲି ବେଶୀ ସିଝିବନି, ଟିକେ ଗୋଟା ଗୋଟା ରହିବ। ଏହାକୁ ଆମେ ଘୋଡ଼ାଇ ଆଉ 5-10 ମିନିଟ୍ ପାଇଁ ବସାଇ ନେବା। ଏହା ବର୍ତ୍ତମାନ 5-10 ମିନିଟ୍ ପରେ ପୁରାପୁରି ବନିକି ଆମର ଖେଚୁଡ଼ି ଅନ୍ନ ରେଡ଼ି ହୋଇଯାଇଛି। ବାସ୍ନାରେ ସତରେ ଘରଟି ସାରା ମହକି ଉଠୁଛି, ଟେଷ୍ଟ ମଧ୍ୟ ପୁରାପୁରି ବଢ଼ିଆ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।